ପିଲାମାନେ, ଆଜିର ଜୀବବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଜୀବବିଜ୍ଞାନରେ ଆମେ ପଢ଼ିବା ଯେ ପୋଷଣ ବିଷୟରେ ପଢ଼ିବା। ପୋଷଣ କ'ଣ, ପୋଷଣ କେମିତି ହେଇଥାଏ, ପୋଷଣର ପ୍ରକାର ଭେଦ, ଖାଦ୍ୟର ପ୍ରକାର ଭେଦ, ଏସବୁ ବିଷୟରେ ଆମେ ଆଜି ପଢ଼ିବା। ତେଣୁ ଆଜିର ବିଷୟବସ୍ତୁ ହେଉଛି ପୋଷଣ। ପୋଷଣ, ତାକୁ ଇଂରାଜୀରେ କହନ୍ତି ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍। ତେଣୁ ପୋଷଣ କ'ଣ ଆମେ ଜାଣିଛନ୍ତି। ଜୀବ ଶରୀରରେ ସମସ୍ତ ଜୈବ ରାସାୟନିକ ପ୍ରକ୍ରିୟା, ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଚାଲିଥାଏ ଏବଂ ଏହି ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବର ଜୀବନଧାରା ଅବ୍ୟାହତ ରହିଥାଏ। ତେବେ ଏହିସବୁ ପ୍ରକ୍ରିୟା ପାଇଁ ଆବଶ୍ୟକ ହେଉଥିବା ସମସ୍ତ ଶକ୍ତି ଯେ ଆମର ଖାଦ୍ୟରୁ ମିଳିଥାଏ। କେଉଁଥିରୁ ମିଳିଥାଏ? ଖାଦ୍ୟ, ଖାଦ୍ୟରୁ ମିଳିଥାଏ। ଏବଂ ଏହି ଖାଦ୍ୟର ଯେ ଆମ ଶରୀରରେ ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ବା ଏହି ଖାଦ୍ୟର ଯେଉଁ କ'ଣ ଭାଙ୍ଗିବା ପରେ, ଖାଦ୍ୟର ଯେଉଁ ଭାଙ୍ଗିବା ପ୍ରକ୍ରିୟାକୁ କୁହାଯାଏ ଅପଚୟ। ଏବଂ ଏହି ଖାଦ୍ୟ ଭାଙ୍ଗି ଆମ ଶରୀରରେ ନୂତନ ତନ୍ତୁ ଗଠନ ହୁଏ, ନୂତନ କୋଷ ଗଠନ ହୁଏ, ଭାଙ୍ଗି ଯାଇଥିବା କୋଷ ଗୁଡ଼ିକର ମରାମତି ହୁଏ, ଏସବୁ ହେଇଥାଏ। ତେଣୁ ଆକୁ କୁହାଯାଏ କ'ଣ? ଚୟ। ତେଣୁ ଏ ଚୟ ଆଉ ଅପଚୟ ଦୁଇଟା ଯାକ ମିଶିକି ଯେଉଁ ପ୍ରକ୍ରିୟା ହୁଏ, ଚୟାପଚୟ। ତେଣୁ ଚୟାପଚୟ ପ୍ରକ୍ରିୟା ଆମ ଶରୀରରେ ସବୁବେଳେ ପାଇଁ ଚାଲିଥାଏ। ବୁଝିହେଲା? ତେବେ ଏ ଚୟାପଚୟ ପ୍ରକ୍ରିୟାରୁ ମନୁଷ୍ୟ ବା ସମସ୍ତ ପ୍ରାଣୀ ଯେ ବଞ୍ଚିବା ପାଇଁ ଶକ୍ତି ପାଇଥାନ୍ତି, କାର୍ଯ୍ୟ କରିବା ପାଇଁ ଶକ୍ତି ପାଇଥାନ୍ତି। ତେବେ ଏ ଯେଉଁ ଖାଦ୍ୟ ଆମେ ପଢ଼ିଲେ, ସେ ଖାଦ୍ୟର ପ୍ରକାରଭେଦ ବା ଖାଦ୍ୟର ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା, ଏ ତିନିଟା ଜିନିଷକୁ ଆଧାର କରିକି ଖାଦ୍ୟକୁ ସାଧାରଣତଃ ଛଅ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜୀବସାର, ଆଉ ଗୋଟେ ହେଉଛି ଜଳ। ହେଲେ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଆମେ ଖାଉଥିବା ଖାଦ୍ୟ ଯେ ସାଧାରଣତଃ ଯେଉଁ ଆଳୁ, ଭାତ, ରୁଟି, ଏସବୁଥିରେ ଥାଏ ଯେଉଁ ଶ୍ୱେତସାର, ସେ ହେଲା ମଣ୍ଡଦ ବା ଷ୍ଟାର୍ଚ। ଏବଂ ଚିନି, ଗୁଡ଼ ଆଦିରେ ରହିଛି ସୁକ୍ରୋଜ୍ ଏବଂ ଆଳୁ, ପନିପରିବା, ଫଳ ଇତ୍ୟାଦିରେ ରହିଛି ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର। ତେଣୁ ଶ୍ୱେତସାର ତ ବିଭିନ୍ନ ପ୍ରକାରର ଅଛି। ତେଣୁ ଆମେ ଯେଉଁଗୁଡ଼ାକ ଆମ ବହିରେ ଅଛି, ସେ କେବଳ ସେଇଗୁଡ଼ିକ ହିଁ ଆମେ ମନେ ରଖିବା। ହେଲା? ତାପରେ ଦୁଇ ନମ୍ବରରେ ଆସିଲା ସ୍ନେହସାର। ଶ୍ୱେତସାର ଆମକୁ ବହୁତ ଶକ୍ତି ଯୋଗାଇଥାଏ। ଏହା ଏକ ଶକ୍ତି ପ୍ରଦାୟୀ ଖାଦ୍ୟ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟତଃ 16 କିଲୋ ଜୁଲ୍ ଶକ୍ତି ମିଳିଥାଏ। 16 କିଲୋ ଜୁଲ୍। ହେଲା? ମନେ ରଖିଲ? ତାପରେ ଦେଖିବା ସ୍ନେହସାର। ସ୍ନେହସାର ହେଉଛି ସାଧାରଣତଃ କୁହାଯାଏ ଲିପିଡ଼। ତାକୁ ଇଂରାଜୀରେ କୁହନ୍ତି ଲିପିଡ଼। ଏବଂ ଏହା ଆମ ଶରୀରର କୋଷର ଯେଉଁ କୋଷ ଝିଲ୍ଲି ଅଛି, ସେ କୋଷ ଝିଲ୍ଲି ଗଠନ କରିବାରେ ସାହାଯ୍ୟ କରିଥାଏ। ମାଂସ, କ୍ଷୀର, ଛେନା, ଲହୁଣୀ ଇତ୍ୟାଦି ଯେଉଁ ଖାଦ୍ୟ ରହିଛି, ସେ ଖାଦ୍ୟରେ ସ୍ନେହସାରର ପରିମାଣ ଅଧିକ ଥାଏ। ସେ ମଧ୍ୟ ଆମକୁ ଶକ୍ତି ଯୋଗାଇଥାଏ। ପୁଷ୍ଟିସାର ହେଉଛି ଆମ ଶରୀରର କୋଷ ଗଠନ କରିବା, ଭାଙ୍ଗି ଯାଇଥିବା କୋଷ ଗୁଡ଼ିକର ମରାମତି କରିବା, ଏସବୁ ପାଇଁ ସାଧାରଣତଃ ପୁଷ୍ଟିସାର ଆବଶ୍ୟକ ହୋଇଥାଏ। ତେଣୁ ଧାତୁ ସାର ହେଉଛି ଆମ ଶରୀରର ଆୟନ ସନ୍ତୁଳନ ରକ୍ଷା କରେ। ବିଭିନ୍ନ ପ୍ରକାର ଧାତୁ ସାର ଅଛି ଯେ କ୍ୟାଲସିୟମ୍, ଲୌହ, ଆୟୋଡ଼ିନ୍, ଫସ୍ଫରସ୍, ସୋଡ଼ିୟମ୍, ପଟାସିୟମ୍ ଇତ୍ୟାଦି। ବିଭିନ୍ନ ପ୍ରକାର ଧାତୁ ସାରର କାର୍ଯ୍ୟ ହେଉଛି ଅଲଗା ଅଲଗା ଅଛି। ସେହିଭଳି ଜୀବସାର। ଜୀବସାରର ଉପସ୍ଥିତିରେ ସମସ୍ତ ଏନଜାଇମ୍ ଶରୀରରେ ଠିକ୍ ଭାବରେ କାର୍ଯ୍ୟ କରିଥାଏ ଏବଂ ଜୀବସାର ବା ତାକୁ କୁହାଯାଏ ଭିଟାମିନ୍, ଭିଟାମିନ୍। ତାପରେ ଆସିଲା ଜଳ। ଆମ ଶରୀରର ପ୍ରତ୍ୟେକ ଜୀବକୋଷରେ ପ୍ରାୟ 70ରୁ 90 ଭାଗ ଜଳ ରହିଥାଏ ଏବଂ କୋଷର ଆମ ଶରୀରରୁ ଝାଳ, ପରିସ୍ରା ଆକାରରେ ମଧ୍ୟ ଜଳ କ୍ଷୟ ହୋଇଥାଏ। ତେଣୁ ଏଇ ଯେଉଁ ଜଳକୁ ପୂରଣ କରିବା ପାଇଁ ଆମେ ପ୍ରତିଦିନ 3ରୁ 4 ଲିଟର ଜଳ ପିଇବା ନିହାତି ଆବଶ୍ୟକ ହୋଇଥାଏ। ଆଚ୍ଛା ହଉ ପିଲାମାନେ, ଆଜି ଆମେ ଜାଣିଲେ ଏଇ ଯେଉଁ ଗଠନ ବିଷୟରେ। ଏଇଟା ହେଉଛି ଆମର ଭାଗ 1। ଆଉ ଦ୍ୱିତୀୟ ଭାଗରେ ଆମେ ପଢ଼ିବା ଯେ ପୋଷଣ କ'ଣ, ପୋଷଣର ପ୍ରକାରଭେଦ ବିଷୟରେ। ଆଜି ପାଇଁ ସେଥିପାଇଁ ଆଚ୍ଛା, ତୁମେ ଦେଖ, ଆଜି ଦେଖ, ଆମର ଲୋଗୋ ଅଛି ସାଇଡ଼୍ରେ ଏବଂ ତା ଲୋଗୋକୁ ଦେଖିକି ତଳେ ଥିବା ସବସ୍କ୍ରାଇବ୍ ବଟନ୍ରେ ଟିକେ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅ। ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ।